ବାହା ହେଇଯା, 30 ବର୍ଷର ହେଇଗଲୁଣି, ଆଉ କେବେ ବାହା ହବୁ? ବାହାଘରର ଗୋଟେ ବୟସ ଥାଏ। କ'ଣ ମା, ଏ ବାହାଘର ଭଳି ଘଟିଆ ଭାବନାକୁ ମନରୁ ଦୂର କର। ମୋର ବାହା ହେବାର ଇଚ୍ଛା ନାହିଁ। ବାହାଘର ହେଉଛି ଡାଉନ୍ ମାର୍କେଟ। ମୋ ପାଖରେ ସବୁ ଅଛି, ପଇସା ପତ୍ରର ଅଭାବ ନାହିଁ। ଗୋଟିଏ ଝିଅ ସହିତ ଜୀବନ ସାରା କ'ଣ ପାଇଁ ବିତେଇବି ମା? ଆରେ, ତୋତେ ମୁଁ ପଠେଇଥିଲି ପାଠ ପଢ଼ିବା ପାଇଁ, ନା କି ଏଭଳି ଚିନ୍ତାଧାରାର ମାଲିକ ହେବା ପାଇଁ। ତୁ କ'ଣ କହିଲୁ, ବାହାର ଘର ଗୋଟେ ଡାଉନ୍ ମାର୍କେଟ? ତୁ କ'ଣ ଜାଣିଛୁ ଏ ସମ୍ପର୍କ ବିଷୟରେ? ଏଇ ବାହାଘର କେତେ ପବିତ୍ର ସମ୍ପର୍କ, ଆଉ ବାହାଘର ଗୋଟେ ଡାଉନ୍ ମାର୍କେଟ? ଜୀବନ ସାରା ଗୋଟିଏ ଝିଅ ସହିତ ନ ରହି ଦିନକୁ ଗୋଟେ ଲେଖା ଝିଅ ସହିତ ବାହୁରେ ବାହୁ ମିଶାଇ, କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ଦେଇ ଚାଲିବାଟା କ'ଣ ଗୋଟେ ଭଲ ସଂସ୍କାର? ତୁ ବିଦେଶରେ ରହି ତୋର ପରମ୍ପରା ସଂସ୍କୃତିକୁ ଭୁଲି ଯାଇଛୁ। ମା ଜାନକୀ ଦେବୀଙ୍କ ଠାରୁ ଏମିତି କଥା ଶୁଣି ପୁଅ ଅଭିଷେକ କହିଲା, ମା, ତମେ ମୋତେ କେବେ ବୁଝିଥିଲ ନା ଆଜି ବୁଝିବ? ତମେ କ'ଣ ଜାଣିଛ? ଆମ ପାଖରେ ସବୁ କିଛି ଅଛି, ପଇସା ପତ୍ର ଅଛି। କାଲି ମୁଁ ଯଦି କେଉଁ ଝିଅକୁ ବାହା ହେବି, ଆଉ ତା ସହିତ ମୋର ଠିକରେ ନ ପଡ଼ିବ, ସବୁବେଳେ ଝଗଡ଼ାଝାଟି ହେବ, ତ କ'ଣ ହେବ? କହିଦେଉଛି ମା, ମୁଁ ଏ ଶାଢ଼ୀ ପିନ୍ଧା ଝିଅକୁ ବାହା ହେଇପାରିବିନି। ଏତିକି କହି ଅଭିଷେକ ସେଠାରୁ ଚାଲିଗଲା। ତାପରେ ଅଭିଷେକ ଯିବା ପରେ ତାର ମା ଜାନକୀ ଦେବୀ ତାର ବାପାଙ୍କ ସହିତ କଥା ହେଲା। ଆରେ, ଦେଖ ତ ଏ ପିଲାକୁ, ତାକୁ ମୁଁ ବିଦେଶ ପଠେଇଥିଲି ପାଠ ପଢ଼ିବା ପାଇଁ, ନା କି ଏ କୁସଂସ୍କାର ଶିଖିବା ପାଇଁ। ତା ପାଇଁ ତ ବାହାଘର ଗୋଟେ କୁଆଡ଼େ ଡାଉନ୍ ମାର୍କେଟ। କ'ଣ ଜାଣିଛି ସିଏ କହିଲ ବାହାଘର ବିଷୟରେ? ବାହାଘର କେତେ ଗୋଟେ ପବିତ୍ର ସମ୍ପର୍କ, ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ପୁରୁଷ ଯେତେ ଇନକମ୍ କଲେ ବି ବାହାରେ, ଆଉ ଶାନ୍ତି ଟିକିଏ ମିଳେ ଏଇ ଘରେ। ପଇସା ପତ୍ରରେ ସୁଖ ନଥାଏ, ସୁଖ ଥାଏ ଘରେ, ପାରିବାରିକ ସମ୍ପର୍କରେ। ଆଉ ଛୁଆ ପିଲାଟିଏ ହେଇଗଲେ ତାଙ୍କ ମୁହଁ ଚାହିଁକି କେତେବେଳେ ଦିନସାରା କଟିଯିବ, ଆଉ ଅଫିସର ଥକା କଟିଯିବ, ଇଏ କ'ଣ ଜାଣିବ? କହୁଛି ବାହାଘର ଗୋଟେ ଡାଉନ୍ ମାର୍କେଟ। ତାକୁ ମୁଁ କେମିତି ବୁଝେଇବି କହିଲ ଦେଖି ଏ ସମ୍ପର୍କ ବିଷୟରେ? କୋଉ ଅଶୁଭ ବେଳାରେ ମୁଁ ତାକୁ ପଠେଇଥିଲି କେଜାଣି, ସିଏ ଏମିତି କୁସଂସ୍କାର ଶିଖିକି ଘରକୁ ଆସିଛି। ଆଉ କ'ଣ କରିବି? ଏମିତି ଭାବନାରେ ଜାନକୀ ଦେବୀ ସବୁବେଳେ ଚିନ୍ତାରେ ରହୁଥିଲେ। ପୁଅ ଅଭିଷେକକୁ ଏ ବିଷୟରେ କିଛି ଧାରଣା ନଥିଲା, ଆଉ ବାହା ନ ହେବା ପାଇଁ ମନରେ ଗଣ୍ଠି ବାନ୍ଧି ଦେଇଥିଲା। କିନ୍ତୁ ଜାନକୀ ଦେବୀଙ୍କର ଏସବୁ କଥା ଭାବି ଭାବି ଦିନେ ହଠାତ୍ ତାଙ୍କର ହାର୍ଟ ଆଟାକ୍ ଆସିଲା। ହାର୍ଟ ଆଟାକ୍ ଆସିଲା ପରେ ଜାନକୀ ଦେବୀ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ଆଉ ପୁଅକୁ ଡାକି କହିଲେ, ପୁଅ, ଶୁଣେ ଅଭିଷେକ, ମୁଁ ଜାଣିନି ମୋର ଆୟୁଷ ଆଉ କେତେ ଦିନ ବଞ୍ଚିବି କି ନାହିଁ ଠିକ୍ ନାହିଁ, ଆଉ କେତେବେଳେ ମୋର ମୁଦାନା ଆସିକି ପହଞ୍ଚିଯିବ ସେ କଥା ବି ଜଣା ନାହିଁ। ଆମର ମୃତ୍ୟୁ ଅଛି, ମୁଁ ମରିବାକୁ ଡରୁନାହିଁ, କିନ୍ତୁ ମରିବା ପୂର୍ବରୁ ଶାନ୍ତିରେ ମରିବାକୁ ଚାହେଁ। ଆଉ ମୁଁ ଚାହେଁ ମୋର ସବୁ ସ୍ୱପ୍ନ ପୂରଣ ହଉ, ଆଉ ମୋର ସବୁ ସ୍ୱପ୍ନ ତୁ ହିଁ ପୂରଣ କରିବୁ ରେ ଅଭିଷେକ। କ'ଣ କହୁଛୁ? ଏତିକି କଥା ଶୁଣିବା ପରେ ପୁଅ ଅଭିଷେକ କହିଲା, ମା, ମୋତେ ତମେ ସବୁ କହିବ, କିନ୍ତୁ ସେ ବାହାଘର ବିଷୟରେ କଥା ଟୋଟାଲି ଉଠେଇବନି। ମୁଁ ବାହା ହେବାକୁ ଚାହେଁନି। ପୁଅର ଏଭଳି କଥା ଶୁଣି ଜାନକୀ ଦେବୀ କହିଲେ, ପୁଅ, ମୋର ସେଇ ଗୋଟିଏ ଇଚ୍ଛା କି ଦେଖିବି ବୋଲି ତୋର ବାହାଘର, ତୋ ମଥାରେ ଦୋଳ ମୁକୁଟ ଦେଖିବି, ଆଉ ତୁ ସବାରିରେ ଚଢ଼ି ତୋ କନିଆକୁ ନେଇ ମୋର ଘରକୁ ପାଛୋଟି ଆଣିବୁ, ଆଉ ମୁଁ ଦୁଆର ମୁଣ୍ଡରେ ଠିଆ ହେଇ ବରଣୀ କରି ତମକୁ ଘର ଭିତରକୁ ନେଇ ଆସିବି। ଏତିକି ମୋର ଇଚ୍ଛା, ଆଉ ଏଇଟା ମୋର ଶେଷ ଇଚ୍ଛା, ତା ବ୍ୟତୀତ ଆଉ କିଛି ନାହିଁ। ପୁଅ, ତୁ ମୋତେ ପ୍ରତିଶ୍ରୁତି ଦେ, ଗୋଟିଏ ସପ୍ତାହ ଭିତରେ ବାହା ହେବୁ, ଆଉ ମୋତେ ବୋହୂର ମୁହଁ ଦେଖେଇବୁ। ଅଭିଷେକ ଚିଡ଼ଚିଡ଼ି ହୋଇ ସେଠାରୁ ଚାଲି ଆସିଲା, ଆଉ ତାର ଆସିଷ୍ଟାଣ୍ଟକୁ କହିଲା, ଶୁଣ, ମ୍ୟାଟ୍ରିମୋନିରେ ଗୋଟେ ଆକାଉଣ୍ଟ ଖୋଲ, ଆଉ ସଫା ସଫା ଲେଖିଦିଅ 6 ମାସର କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ହେବ, ଆଉ ପଇସା ପତ୍ରର ଅସୁବିଧା କିଛି ରହିବନି। ଝିଅଟି ଶାଢ଼ୀ ପିନ୍ଧା ହୋଇଥିବା ଦରକାର, ଆଉ ସଂସ୍କାରୀ ଭଳି ଦେଖାଯାଉଥିବା ଦରକାର, ମାର ପସନ୍ଦ। ସାରଙ୍କର ଏମିତି କଥା ଶୁଣି ଆସିଷ୍ଟାଣ୍ଟ କହିଲେ, ସାର୍, ଓଡ଼ିଶାରେ କ'ଣ ସାରା ହିନ୍ଦୁସ୍ତାନରେ ବି କେହି ଝିଅ ମିଳିବେନି 6 ମାସ ପାଇଁ।
ହିନ୍ଦୁସ୍ତାନରେ ବାହାଘରକୁ ଗୋଟିଏ ପବିତ୍ର ବନ୍ଧନ ଭାବନ୍ତି, ତା ପୁଣି 7 ଜନ୍ମର, ଆଉ 6 ମାସ ପାଇଁ କେହି ବି ରାଜି ହେବେନି। ଏତିକି କଥା ଶୁଣି ଅଭିଷେକ କହିଲା, ତମକୁ ଯେଉଁ କାମ ପାଇଁ ଦରମା ମିଳୁଛି ସେଇ କାମ କର, ଅଯଥା କଥା କହିବା ତମର ଦରକାର ନାହିଁ। ଏତିକି କଥା ଶୁଣିବା ପରେ ଆସିଷ୍ଟାଣ୍ଟ କହିଲା, ସାର୍ ଠିକ୍ ଅଛି, ମୁଁ ଏବେ କାମରେ ଲାଗିଯାଉଛି। ତା ପରଦିନ ସକାଳେ ଅଫିସରେ ଆସି ଝିଅଙ୍କର ଲମ୍ବା ଲାଇନ୍ ଲାଗିଗଲା। ଏମିତି ଝିଅଙ୍କୁ ଦେଖି ଅଭିଷେକ କହିଲା, ଆରେ ତମେ ସବୁ ଏଇ ଝିଅମାନଙ୍କୁ ସିଲେକ୍ଟ କରିଛ? କ'ଣ ଅଛି ଏମାନଙ୍କୁ ମା ଦେଖିଲେ କ'ଣ କହିବ? ତମକୁ କହିଥିଲି ନା ଶାଢ଼ୀ ପିନ୍ଧା ହେଇଥିବ ଆଉ ସଂସ୍କାରୀ ଭଳି ଦେଖାଯାଉଥିବ। ଏମାନେ ତ କେଉଁ ବାର୍ ଡ୍ୟାନ୍ସର ଭଳିଆ ଦେଖାଯାଉଛନ୍ତି। ଏମିତି ଝିଅଙ୍କୁ ମା କ'ଣ ପସନ୍ଦ କରିବ? ଆଉ ସାଙ୍ଗେ ସାଙ୍ଗେ ସେ ଡାଉଟ୍ କରିବ। ଏପରି ଝିଅଙ୍କୁ କ'ଣ ସେ ଘରେ ପୂରେଇବ? ବାହାରୁ ବାହାରୁ ହିଁ ବିଦା କରିଦେବ। ଦେଖ, ତମେ ଭଲ ଝିଅ ହିଁ ଠିକ୍ କର, ବାର୍ ଡ୍ୟାନ୍ସର ଭଳି ଝିଅଙ୍କୁ ନୁହେଁ। ସାର୍ଙ୍କର ଏମିତି କଥା ଶୁଣି ଆସିଷ୍ଟାଣ୍ଟ କହିଲେ, ସାର୍ କେଉଁଠି ମିଳିବ ଏମିତି ଝିଅ? ଗୋଟିଏ ଭଲ ଘରର ଆଉ ସଂସ୍କାରୀ ଝିଅ ସିଏ କାହିଁକି ବାହା ହେବ ଏମିତି 6 ମାସର କଣ୍ଟ୍ରାକ୍ଚୁଆଲ ପାଇଁ? କଣ୍ଟ୍ରାକ୍ଚୁଆଲ ପାଇଁ ଏମିତି ବାର୍ ଡ୍ୟାନ୍ସର ଭଳି ଝିଅ ହିଁ କେବଳ ମିଳିବେ। ଆଉ ଭଲ ଘରର ଝିଅ କି ସଂସ୍କାରୀ ଘରର ଝିଅ ହିନ୍ଦୁସ୍ତାନରେ ମିଳିବା କଷ୍ଟକର। ଆସିଷ୍ଟାଣ୍ଟର କଥା ଶୁଣି ଅଭିଷେକ କହିଲେ, ତମେ ସଫା ସଫା ଲେଖ, ମ୍ୟାରେଜରେ ଭଲ ପଇସା ବି ମିଳିବ। 2 ଦିନ ବିତି ଯାଇଥାଏ, କିନ୍ତୁ ମନପସନ୍ଦର ଝିଅଟିଏ ମିଳୁନଥିଲା। ସେ ବହୁତ ଚିନ୍ତାରେ ଥିଲା। ଆଉ ତାପରେ 2 ଦିନ ବିତି ଯାଇଥିଲା, ଆଉ ଅଫିସକୁ ଗୋଟିଏ ସୁନ୍ଦର ଝିଅ ଇଣ୍ଟରଭ୍ୟୁ ପାଇଁ ଆସିଥିଲା। ଦେଖିବାକୁ ବହୁତ ସୁନ୍ଦର ଥିଲା। ନାଁ ତାର ଶିବାନୀ। ଆଉ ଯାହାକୁ ଆସିଷ୍ଟାଣ୍ଟ ଦେଖି କହିଥିଲା, ଆରେ ଇଏ ତ ଶାଢ଼ୀ ପିନ୍ଧିଛି ଆଉ ଦେଖିବାକୁ ପୁରା ଅପ୍ସରୀ ପରି। ଆଉ ସାର୍ ଯୋଉବା ଖୋଜୁଛନ୍ତି ସେଇଭଳି ଝିଅଟିଏ ଶିବାନୀ। ତାକୁ ବାହାରେ ଅପେକ୍ଷା କରିବାକୁ କହି ଭିତରକୁ ଚାଲିଗଲା। ସାର୍ ଗୋଟିଏ ଝିଅ ଆସିଛି, ନାଁ ତାର ଶିବାନୀ। ଆପଣ ଯେଉଁଭଳି ଟାଇପ୍ର ଖୋଜୁଥିଲେ ଶାଢ଼ୀ ପିନ୍ଧା ଆଉ ସଂସ୍କାରୀ, ସିଏ ପୁରା ସେଇଭଳି ଲାଗୁଛି। ଆପଣ ଯଦି ଦେଖା କରିବାକୁ କହିବେ ତ ମୁଁ ତାକୁ ଭିତରକୁ ଡାକିବି। ତାପରେ ଅଭିଷେକ କହିଲା, ଭିତରକୁ ଡାକ। ଶିବାନୀ ଭିତରକୁ ଆସିଲା ଆଉ ନିଜର ପରିଚୟ ବି ଦେଲା। ଅଭିଷେକ କହିଲା, ଦେଖ, ତୁମକୁ ତ ସବୁ ଜଣାଥିବ, ତଥାପି ବି ମୁଁ ତମକୁ କହିଦେଉଛି, ଏଇ ବାହାଘର 6 ମାସ ପର୍ଯ୍ୟନ୍ତ। ହଁ ସାର୍, ମୁଁ ଜାଣିଛି 6 ମାସର କଣ୍ଟ୍ରାକ୍ଚୁଆଲ। ଏଇ 6 ମାସ ଭିତରେ ତମକୁ ମାସକୁ 2 ଲକ୍ଷ ଟଙ୍କା ମିଳିବ 5 ମାସ ପର୍ଯ୍ୟନ୍ତ। ଆଉ 6 ମାସରେ ତମେ 10 ଲକ୍ଷ ଟଙ୍କା ନେଇ ଚାଲିଯିବ। 6 ମାସ କମ୍ପ୍ଲିଟ୍ ହେଲା ପରେ କୌଣସି କେସ୍ କୋର୍ଟରେ ମୋ ନାଁରେ କରିପାରିବ ନାହିଁ ଭରଣ ପୋଷଣ ପାଇଁ। କାହିଁକି ନା ତମେ ନିଜେ କଣ୍ଟ୍ରାକ୍ଚୁଆଲ ପେପରରେ ସାଇନ୍ କରିବ। ଆଉ ରହିଲା ବାକି, ତମର ଯେତେବେଳେ ଯାହା ଦରକାର ମୋତେ କହିବ, ସେସବୁ ମୁଁ ନିଶ୍ଚୟ ତୁମର ପୂରଣ କରିବି। ମାଆକୁ କେବେ ବି ଜଣେଇବାକୁ ଦେବନି ଯେ ଆମେ 6 ମାସ ପାଇଁ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ବୋଲି। ସବୁବେଳେ ତମର ମୋର କିଛି ନା କିଛି କଥାକୁ ନେଇ ଝଗଡ଼ା ହେବା, ଛୋଟ ଛୋଟ କଥାରେ ଝଗଡ଼ା କରିବା। 6 ମାସ ପୂରଣ ହେଲା ପରେ ତମେ ଘରୁ ମାଆକୁ କହି ଚାଲିଯିବ କି ତମର ମୋ ସହିତ ପଡ଼ୁନାହିଁ, କାହିଁ ତୁମେ ଏ ଘର ଛାଡ଼ିକି ଚାଲିଯିବାକୁ ଚାହୁଁଛ। ଆଉ କେବେ ବି ବାହାର ଲୋକଙ୍କ ଆଗରେ ଭଲ ବୋହୂ ହେବା ପାଇଁ ଚେଷ୍ଟା କରିବନି। ମାସକୁ ମାସ ତମ ଆକାଉଣ୍ଟକୁ ପଇସା ବି ପହଞ୍ଚିଯିବ। ଆଉ 6 ମାସ ପୂର୍ଣ୍ଣ ହେଲା ପରେ ସବୁ ପଇସା ତମେ ପାଇବ ଆଉ ଘର ଛାଡ଼ି ଚାଲିଯିବ। ଭାବିବ ଏମାନଙ୍କର ବାହାଘର ପଡ଼ିଲାନି ଆଉ ଭଲରେ ରହିପାଇଲେନି, ସେଥିପାଇଁ ଡିଭୋର୍ସ ହେଲା ଆଉ ଚାଲିଗଲା। ମୋ ତରଫରୁ ଡିଲ୍ ଡନ୍। ଏବେ ତମେ କ'ଣ କହୁଛ? କଥା ଶୁଣି ଶିବାନୀ କହିଲା, ଆଉ ଯଦି ମୁଁ ଏଇ 6 ମାସ ଭିତରେ ପ୍ରେଗନେଣ୍ଟ ହୁଏ ତ ସେ ପିଲାର କଥା କିଏ ବୁଝିବ? ଏସବୁ କଥା ଶୁଣି ଅଭିଷେକ କହିଲା, ପ୍ରଶ୍ନ ହିଁ ନାହିଁ, ଏସବୁ କିଛି ବି ହେବ ନାହିଁ। ମୋର ତମ ପ୍ରତି ଇଣ୍ଟରେଷ୍ଟ ନାହିଁ କି ବାହାଘର ପ୍ରତି ବି ମୋର ଇଣ୍ଟରେଷ୍ଟ ନାହିଁ। ତମେ ନିଶ୍ଚିତରେ ରୁହ, ଏସବୁ ଜିନିଷ କିଛି ବି ଘଟିବନି। ଖୁସି ରଖିବା ପାଇଁ ଆଉ ମାଆକୁ କେବଳ ଜଣେଇବା ପାଇଁ ଆମେ କେବଳ ପତି ପତ୍ନୀ। ପତି ପତ୍ନୀର ସମ୍ପର୍କ ତମର ମୋ ସହିତ କିଛି ବି ଘଟିବନି। ତମେ ଏବେ ଯାଅ ଆଉ ନିଶ୍ଚିତରେ ରୁହ। ଏବେ ଠିକ୍ କର, ଏତେ କମ୍ ସମୟ ଭିତରେ ଏତେ ଟଙ୍କା ରୋଜଗାର କରିବାକୁ ମୁଁ ତମକୁ ଏକ ଅଫର ଦେଉଛି। ଅଭିଷେକ କହିଲା, ଆରେ ତମେ ତ ବହୁତ ସୁନ୍ଦର ଆଉ ସଂସ୍କାରୀ ଭଳି ଲାଗୁଛ, ଭଲ ପରିବାରରୁ ବିଲଙ୍ଗସ୍ କରିବା ଭଳି ବି ଲାଗୁଛ, କିନ୍ତୁ କ'ଣ ପାଇଁ ଏ 6 ମାସର କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ପାଇଁ ତମେ ରାଜି ହେଉଛ?
ଅଭିଷେକର ଏ କଥା ଶୁଣି ଶିବାନୀ କହିଲା, ଏବେ ତ କହିଲ ନା, ଏ କମ୍ ସମୟ ଭିତରେ ଏତେ ଟଙ୍କା ଇନକମ୍ କରିବା ସହଜ କଥା ନୁହେଁ। ଏଇଟା ହେଉଛି ଆପଣଙ୍କର ଆନ୍ସର। ଆଉ ଭାବିନିଅ କି ମୋର ପଇସାର ସଖ୍ତ ଜରୁରତ ଅଛି। ସେଥିପାଇଁ ମୁଁ ଏଇ 6 ମାସର କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ପାଇଁ ରାଜି ହେଉଛି। ହଁ, 20 ଲକ୍ଷ ନୁହେଁ, 25 ଲକ୍ଷରେ ମୋ ପାଇଁ ଡିଲ୍ ଡନ୍। ତାପରେ ଅଭିଷେକ କହିଲା, ହଉ ଠିକ୍ ଅଛି, 25 ଲକ୍ଷ ଦେବି। ମୋ ତରଫରୁ ବି ଡିଲ୍ ଡନ୍। ଶୁଣ, ବାହାଘର ମନ୍ଦିରରେ ହେବ। ଆଉ କଣ୍ଟ୍ରାକ୍ଚୁଆଲ ପେପର ତମକୁ 2 ଦିନ ଭିତରେ ଆସିଷ୍ଟାଣ୍ଟ ଆଣି ଦେଇଯିବ। ଏବେ ତମେ ଯାଇପାର। ଅଭିଷେକ ଆଉ ଶିବାନୀ ତାଙ୍କ ଭିତରେ ଡିଲ୍ ହେଇଗଲା ପରେ ଶିବାନୀ ଯାଇ ତାଙ୍କ ଘରେ ପହଞ୍ଚିଗଲା। ଆଉ ତା ମାଆକୁ କହିଲା, ମା, ସତରେ ସିଏ ଗୋଟେ ଦିଲଦାର ପାଟି। ଧନ ସମ୍ପତ୍ତିର କୌଣସି ବି ଅଭାବ ନାହିଁ। ଆଉ ମୋତେ ମୋର ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚେଇ ଦେଇଛ। ଆଉ ଶୁଣ, ମୁଁ ସେଠି ଖାଲି ରହିଯାଏ। ତମେ ପ୍ରତି ହେଇଥିବା ଅନ୍ୟାୟର ମୁଁ ନିଶ୍ଚିତ ବଦଲା ନେବି। ଆରେ ହଁ, ସତ କହିଛୁ। ତାଙ୍କ ପାଖରେ ନା ବହୁତ ସମ୍ପତ୍ତି ଅଛି। ଆଉ ତୋ ଶାଶୁ, ଯିଏକି ଜାନକୀ ଦେବୀ, ତାଙ୍କ ପାଖରେ ତ ହୀରା, ଲୀଳା, ମୋତି, ମାଣିକର ଗହଣା ସବୁ ଉପସ୍ଥିତ ଅଛି। ତୁ ଯଦି ଚାହିଁବୁ ତାଙ୍କଠୁ କିଛି କିଛି ଆଣି ବହୁତ ସାରା ଏକାଠି କରିଦେବୁ। ତାଙ୍କ ମାଆକୁ ଚାହିଁ କହିଲା, ମା, ମୋର କଣ୍ଟ୍ରାକ୍ଚୁଆଲ 6 ମାସ ପାଇଁ ହେଇଛି। ଆଉ ସେଇ 6 ମାସ ଭିତରେ ମୁଁ ମୋର ଶାଶୁ ଜାନକୀ ଦେବୀଙ୍କ ଠାରୁ ତ ବହୁତ ସାରା ଗହଣା ଆଣିଦେବି। ଆଉ ରହିଲା 6 ମାସ ଭିତରେ ମୁଁ ତାର ପୁଅଠୁ ବି 25 ଲକ୍ଷ ଟଙ୍କା ଆଣିବି। ଆମେ ସେଇ ପଇସାରେ ଆରାମରେ ଚଳିବା। ଶିବାନୀର ମା ପୁଷ୍ପା ଶିବାନୀ ମନରେ ଅଭିଷେକ ଆଉ ତାର ମାଆକୁ ନେଇ ଘୃଣାଭାବ ଜାତ କରାଇ ଦେଇଥିଲା। କାହିଁକି ନା ଶିବାନୀର ମା ପୁଷ୍ପା କିଛି ବର୍ଷ ପୂର୍ବରୁ ଜାନକୀ ଦେବୀଙ୍କ ଘରେ ଦାୟୀ ଭାବରେ କାମ କରୁଥିଲା। ଆଉ ପୁଷ୍ପା ଥିଲା ଗୋଟେ ଲୋଭୀ ପ୍ରକୃତିର ସ୍ତ୍ରୀ ଲୋକ। ତାଙ୍କ ଘରକୁ ଯିବା ପରେ ସେ ତାଙ୍କର ଧନ ସମ୍ପତ୍ତି ଉପରେ ଲୁକି ପକେଇଥିଲା। ଆଉ ତାଙ୍କଠାରୁ ହଡପ କରିବା ପାଇଁ ଚିନ୍ତା କରିଥିଲା। ଏସବୁ କଥା ଜାନକୀ ଦେବୀ ଜାଣିପାରିଲେ। ସେଥିପାଇଁ ତାର ମା ପୁଷ୍ପାକୁ ଘରୁ ବାହାର କରିଥିଲେ। ସେବେଠାରୁ ପୁଷ୍ପା ମନେ ମନେ ଚିନ୍ତା କରୁଥିଲା କେମିତି ତାଙ୍କର ଧନ ସମ୍ପତ୍ତି ହଡପ କରିବ ଆଉ ବଦଲା ନେବ। ସେଥିପାଇଁ ଶିବାନୀକୁ ପ୍ରି ପ୍ଲାନିଂ ରୂପରେ ତାଙ୍କ ଘରକୁ ପଠେଇବାରେ ସେ ସଫଳ ହୋଇଥିଲା। ସେଥିପାଇଁ ମା ଝିଅ 2 ଜଣ ବହୁତ ଖୁସି ଥିଲେ। ଏମିତି 7 ଦିନ ହବାକୁ ଗୋଟିଏ ଦିନ ବାକି ଥାଏ। ଆଉ ଅଭିଷେକ ଶିବାନୀକୁ ବାହା ହେଇ ଘରେ ଆସି ପହଞ୍ଚିଗଲା। ଆଉ ତାର ମାଆକୁ ଚାହିଁ କହିଲା, ମା, ହେଇ ଦେଖ, ମୁଁ ତୁମର ଖୁସି ପାଇଁ ବାହା ହେଇସାରିଛି। ଆଉ ମୁଁ ମନ୍ଦିରରେ ବାହା ହେଇ ଆସିଛି। ଆଉ ନିଅ, ତମେ ଏବେ ତମର ବୋହୂକୁ ନିଅ ଆଉ ତମର ସଉକ ମେଣ୍ଟାଅ। ତାର ମା କହିଲେ, ଆରେ, ବୋହୂ କ'ଣ ଗୋଟେ ସଉକ ମେଣ୍ଟେଇବା ଖେଳନା ହେଇଛି ନା କ'ଣ? ମୁଁ ତାକୁ ଆଣି ଘରେ ରଖିବି ଆଉ ତା ସହିତ ଖେଳି ମୋ ନିଜର ସଉକ ମେଣ୍ଟେଇବି। ହଉ, ତୁ ବୋହୂକୁ ବାହାରେ କାହିଁ ଛିଡ଼ା କରିଛୁ? ଭିତରକୁ ଡାକି ଆଣେ। ତାପରେ ଶିବାନୀ ଘର ଭିତରକୁ ଆସିଲା। ଆରେ, ବହୁତ ସୁନ୍ଦର ଝିଅଟିଏ ତ, ପୁରା ଚାନ୍ଦ ପରି ଦେଖିବାକୁ। ହେଲେ ଏତେ ଜଲ୍ଦି ବାହା ହେବାର କ'ଣ ଦରକାର ଥିଲା? ଆମେ ହାତୀ ଘୋଡ଼ା ନେଇ ବରଯାତ୍ରୀ ନେଇ ତ ବାହାଘର କରିପାରିଥାନ୍ତେ ଏତେ ଜଲ୍ଦି। ତାପରେ ଅଭିଷେକ କହିଲା, ମା, ତମରି ପାଇଁ କେବଳ ମୁଁ ବାହା ହେଇଛି, ନହେଲେ ବାହାଘରରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଆଉ ରହିଲା ଏ ବକବାସ୍, ବାହାଘରରେ ଏସବୁ ହେଉଛି ଅଯଥା ଖର୍ଚ୍ଚ ଆଉ ସମୟ ବି ବର୍ବାଦ। ଖର୍ଚ୍ଚରେ କିଛି ନାହିଁ, କିନ୍ତୁ ଏ ବାହାଘର, ବରଯାତ୍ରୀ, ଅଯଥା ଟ୍ରାଡ଼ିସନ୍, ଏସବୁକୁ ମୁଁ ପସନ୍ଦ କରେ ନାହିଁ। ଏ ତ ତମେ ଭଲ ଭାବରେ ଜାଣିଛ। ସେଥିପାଇଁ ମୁଁ ବିନା ଆଡ଼ମ୍ବରରେ ମନ୍ଦିରରେ ବାହା ହେଇ ଆସିଲି। ଆଉ ତମକୁ ଏଥିରେ କିଛି ବି କହିବାକୁ ପଡ଼ିବନି। କାହିଁକି ନା ଏଇଟା ମୋର ଇଚ୍ଛା। ସେଥିପାଇଁ ମୁଁ ମନ୍ଦିରରେ ବାହା ହେଇ ଆସିଲି। ଅଭିଷେକର ଏମିତି କଥା ଶୁଣି ମା ଜାନକୀ କହିଲେ, ହଉ ଠିକ୍ ଅଛି, ତୋ ଖୁସିରେ ଆମେ ଖୁସି। ଆମର କ'ଣ ଯାଉଛି? ତୁ ଯୋଉଠି ଖୁସିରେ ରହିବୁ ଆମକୁ ସେଇଟା ଭଲ ଲାଗିବ। ମା ଜାନକୀ ଦେବୀ ପୁଅର କଥାକୁ ସିନା ହଁ ମାରିଦେଲେ, କିନ୍ତୁ ମନେ ମନେ ଭାବୁଥିଲେ, ଝିଅକୁ ସେ କୋଉଠୁ ପାଇଲା ଆଉ କେମିତି ବାହା ହେଲା? କିଛି ନ ଜଣାଇ ଏତେ ତରବରରେ କ'ଣ ବାହା ହେବାର ଥିଲା? କିନ୍ତୁ ସବୁ କଥାକୁ ଭୁଲିଯାଇ ସେ କିଛି ଗହଣା ଆଣି ଶିବାନୀ ପାଖରେ ଆସି ପହଞ୍ଚିଗଲେ। ଆଉ ଶିବାନୀକୁ କହିଲେ, ଏସବୁ ରଖିଦେ। ପରଦିନ ସକାଳେ ଶିବାନୀ ତାର ମା ପାଖକୁ ଫୋନ୍ କଲା। ହ୍ୟାଲୋ ମା,
ତମେ କହିଥିବା ଅନୁସାରେ ସତରେ ଏ ଘରେ ମୋର ଲଟେରୀ ଲାଗିଯାଇଛି। ଆଉ ମୋର ଶାଶୁ ମୋତେ ବହୁତ ସାରା ଗହଣା ଆଣି ଦେଇଛନ୍ତି, ଯାହାର ମୂଲ୍ୟ 50-60 ଲକ୍ଷ ଟଙ୍କାରୁ କମ୍ ହେବନି। ତମେ ସତ କହିଥିଲ, ମୋ ଶାଶୁ ମାଆଙ୍କ ପାଖରେ ବହୁତ ସାରା ଗହଣା ଅଛି। ଆଉ ମୋ ଶାଶୁ ମାଆଙ୍କୁ ମୁଁ ଏମିତି ପଟେଇ ରଖିବି ଯେ 6 ମାସ ଭିତରେ ଯେମିତି 3-4 କୋଟି ଟଙ୍କାର ଗହଣା ମୋତେ ଦେବେ, ତା ସହିତ ତାର ପୁଅ ଅଭିଷେକ ମୋତେ 25 ଲକ୍ଷ ଦେବ, ଯେଉଁଥିରେ ଆମେ ଜୀବନ ସାରା ଖୁସିରେ ଚଳିବା। ଏମିତି କଥା। ଆଉ ତା ମା' ଏମିତି 2 ଜଣ ଯାକ ଫୋନରେ ବହୁତ ସମୟ କଥାବାର୍ତ୍ତା ହେଲେ। ଆଉ ତା ପରଠାରୁ ଶିବାନୀ ଲାଗିଗଲା ତାର କାମରେ। କାମ ହେଉଛି କି ତାର ଶାଶୁ ମାଆକୁ ପଟେଇବାର, ଯେଉଁଥିରେ ତାର ଶାଶୁ ମା' ଖୁସି ହେଇ ତାକୁ ବହୁତ ସାରା ଜିନିଷ ଦେବେ। ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ତା ଶାଶୁ ମାଆଙ୍କର ବହୁତ ଯତ୍ନ ନେଉଥିଲା। ସର୍ତ୍ତ ମୁତାବକ ଅଭିଷେକ ଆଉ ଶିବାନୀ ବହୁତ ଛୋଟ ଛୋଟ କଥାରେ ଝଗଡ଼ା ଲାଗୁଥିଲେ। ଗୋଟେ ଦିନ ରାତିରେ ଅଭିଷେକଙ୍କୁ ଦେଖି ଶିବାନୀ କହିଲା, ଆରେ ତମେ ସବୁବେଳେ ଏତେ ଲେଟ୍ ନାଇଟ୍ରେ କ'ଣ ଆସୁଛ? ତୁମକୁ ଦିନଠାରୁ ରାତି ସାରା ପର୍ଯ୍ୟନ୍ତ ଘରେ ଅପେକ୍ଷା କରି ବସିଥିବ, ଆଉ ତମେ ପୁରୁଷ ଯାଇ ବାହାରେ ସାଙ୍ଗମାନଙ୍କ ସହିତ ହସ ମଜା କରୁଥିବ ଆଉ ଅଫିସରେ କାମ କରୁଥିବ। ଇଏ କି କଥା? କ'ଣ ସ୍ତ୍ରୀର ଜୀବନ ଏଇଆ? ସ୍ତ୍ରୀ ମାନେ କ'ଣ ତାର କିଛି ଖୁସି ନାହିଁ, ତାର ସ୍ୱାମୀଠାରୁ କିଛି ଆଶା ନାହିଁ? ଏମିତି ସ୍ୱାମୀକୁ ଅନେକ କଥା କହିଲା। ତାପରେ ସେ କହିଲା, ଆରେ ତମର ତ ବହୁତ ମୁହଁ ହେଇଗଲାଣି, ଏମିତି କଥା କହୁଛ। ଯଦି ତମର ରହିବାର ଅଛି ରୁହ, ନହେଲେ ନାହିଁ ଚାଲିଯାଅ। ମୁଁ କାମ କରୁଛି ବୋଲି ତମେ ଏଠି ଶାନ୍ତିରେ ରହିଛ ଆଉ ଭଲରେ ଖାଉଛ। କାମ ନ କଲେ କେମିତି ଖାଇବ ଆଉ ରାଣୀ ଭଳି ଜୀବନଯାପନ କରିବ? ତାପରେ ଶିବାନୀ କହିଲା, ଓ ମିଷ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋତେ ଏ ମହଲରେ ରହିବା ପାଇଁ ଇଚ୍ଛା ନାହିଁ। ଯୋଉଠି ସ୍ୱାମୀର ସୁଖ ନାହିଁ ସେଠି ମଣିଷ ରହି ଲାଭ କ'ଣ? ସେଇ ବାଟ ଦେଇ ଜାନକୀ ଦେବୀ ଯାଉଥିଲେ, ଆଉ ପୁଅ ବୋହୂଙ୍କର ଜୋର ଜୋରରେ କଳିର ଆବାଜ ଶୁଣିଲେ। ଆଉ ସବୁବେଳେ ଏମିତି ପୁଅ ବୋହୂଙ୍କର କଳି ଶୁଣିବାକୁ ଘର ଭିତରୁ ମିଳୁଥିଲା, ଯେଉଁଥିପାଇଁ ସବୁବେଳେ ସେ ଅପସେଟ୍ ରହୁଥିଲେ। ମନେ ମନେ କହିଲେ, ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ମୋର ପୁଅ ଅଭିଷେକ କ'ଣ ପାଇଁ ମନା କରୁଥିଲା ବାହା ହେବା ପାଇଁ, ଆଜି ମୁଁ ସେଇଟା ବୁଝିପାରୁଛି। ସେ ନିଜେ ଜାଣିଥିଲା ବାହାଘରକୁ ସେ ଠିକ୍ରେ ତୁଲେଇ ପାରିବ କି ନାହିଁ, ସେଥିପାଇଁ ସେ ମନା କରୁଥିଲା। କିନ୍ତୁ ମୁଁ ବାଧ୍ୟ କରିବାରୁ ସେ ବାହା ହେଲା, ଆଉ ମୋ ଜିଦି ପାଇଁ ସେ ବାହା ହେଲା ଆଉ ଗୋଟିଏ ଝିଅର ଜୀବନ ନଷ୍ଟ କରିଦେଲା, ଆଉ ଯେଉଁଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଆଉ ଗୋଟିଏ ଝିଅ କେତେ କାନ୍ଦୁଥିବ ସେଇଟା କେବଳ ମୁଁ ହିଁ ଜାଣିଛି। ସେଥିପାଇଁ ସେ ସବୁବେଳେ ଶିବାନୀକୁ ଖୁସି କରିବାକୁ ଚେଷ୍ଟା କରୁଥିଲେ। ନା ସେ ଭାବୁଥିଲେ ଯଦି ଶିବାନୀକୁ ମୁଁ ମାର୍କେଟ ବୁଲେଇବାକୁ ନେବି, କିଛି ନୂଆ ନୂଆ ଜିନିଷ କିଣେଇ ଦେବି, ସୁନା ଗହଣା ଦେବି, ତ ତା ମନ ପରିବର୍ତ୍ତନ ହେଇଯିବ ଆଉ ଏ ଦୁଃଖରୁ ସେ ମୁକ୍ତି ପାଇବ। ସେଥିପାଇଁ ସେ ଶିବାନୀକୁ ସବୁବେଳେ ମାର୍କେଟ ବୁଲେଇବାକୁ ନେଉଥିଲେ ଆଉ କିଛି ନା କିଛି ନୂଆ ଜିନିଷ ସବୁବେଳେ କିଣେଇ ଦେଉଥିଲେ। ସୁନା ଗହଣାଠୁ ଆରମ୍ଭ କରି କୌଣସି ଜିନିଷରେ ଶିବାନୀର ସେ ଅଭାବ କରୁନଥିଲେ। ଦିନେ ସକାଳେ ଜାନକୀ ଦେବୀ ଶିବାନୀକୁ ଧରି ମଲ୍ ଯାଇଥିଲେ ଶାଢ଼ୀ କିଣିବା ପାଇଁ। ଆଉ ସେଠାରେ ଶାଢ଼ୀ କିଣୁଥିବା ସମୟରେ ଶିବାନୀର ହଠାତ୍ ଫୋନ୍ ଆସିଲା ଗୋଟିଏ ଅନନୋନ୍ ନମ୍ବରରୁ। ଶିବାନୀ ତରବର ହୋଇ କହିଲା, ହ୍ୟାଲୋ, ହଁ, ତମେ ଏବେ ରଖ, ମୁଁ ବ୍ୟସ୍ତ ଅଛି, ମୁଁ ପରେ କଲ୍ କରୁଛି। ଶିବାନୀ ଫୋନ୍ କାଟିଦେଲା ଆଉ ଶାଶୁଙ୍କୁ କହିଲା, ମା, ଆପଣ ଏଠାରେ ଦେଖୁଥାନ୍ତୁ ଶାଢ଼ୀ, ଆଉ ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି। ସାଙ୍ଗେ ସାଙ୍ଗେ ତରତର ହୋଇ ୱାସରୁମ୍କୁ ଚାଲିଗଲା। ଆଉ ଶିବାନୀର ତରତର ଦେଖି ଜାନକୀ ଦେବୀ ଡାଉଟ୍ କଲେ, ଆଉ ଯେଉଁଥିପାଇଁ ଶିବାନୀର ପଛେ ପଛେ ତାଙ୍କୁ ଫଲୋ କରିବାକୁ ଲାଗିଲେ। ଆଉ ଦେଖିଲେ ତ ଶିବାନୀ ୱାସରୁମ୍ ପାଖରେ ଛିଡ଼ା ହେଇ କେହି ଜଣେ ମହିଳାଙ୍କ ସହିତ ଜୋର ଜୋରରେ କଥା ହେଉଛି। ଜାନକୀ ଦେବୀ ଦେଖିଲେ ଯେ ସେଇ ହେଉଛି ସେଇ ମହିଳା ଯିଏକି ତାଙ୍କ ଘରେ କିଛି ବର୍ଷ ପୂର୍ବରୁ ଭାବେ କାମ କରୁଥିଲା। ଜାନକୀ ଦେବୀ ଚୋରି କରୁଥିବାର ଧରା ପଡ଼ିବାରୁ ତାକୁ ଘରୁ ବାହାର କରିଦେଇଥିଲେ। ତାପରେ ସେ ଚୁପଚାପ 2 ଜଣଙ୍କର କଥା ଶୁଣିବାକୁ ଲାଗିଲେ। ମା ପୁଷ୍ପାକୁ ଏଠାରେ ଦେଖି ତାକୁ କହିଲେ କି, ତୁ ଏଠାକୁ କ'ଣ ପାଇଁ ଆସିଛୁ? ତାପରେ ତାର ମା କହିଲା, ଆରେ ଅଭିଷେକ ଏପର୍ଯ୍ୟନ୍ତ ଆର ମାସର ପଇସା ଦେଇନାହାନ୍ତି କି ଏ ମାସରେ ବି ପଇସା ଦେଇନାହାନ୍ତି। ଆର ମାସକୁ 6 ମାସ ପୂରିଯିବ, ହେଲେ ପଇସା କ'ଣ ପାଇଁ ଦେଇନାହାନ୍ତି? ଅଭିଷେକ କ'ଣ ମନ ବଦଳେଇ ଦେଇନି ତ? ପଇସା ଦେବାରେ ସେଥିପାଇଁ ହେଳା କରୁଛି। ଏହା ଶୁଣି
ଶିବାନୀ କହିଲା, ତୁ କ'ଣ ପାଇଁ ବ୍ୟସ୍ତ ହେଉଛୁ? ପଇସା ନ ଦେଇ ଯିବେ କୁଆଡ଼େ? ମୁଁ ତାଙ୍କ ସହିତ ଆଜି କଥା ହେବି। ତାପରେ ମୋ ପାଖରେ ବି କଣ୍ଟ୍ରାକ୍ଚୁଆଲ୍ ପେପର ଅଛି ଯେଉଁଥିରେ ସଫା ସଫା ଲେଖା ଅଛି। ଏସବୁ କଥା ଶୁଣି ଜାନକୀ ଦେବୀଙ୍କ ପାଦ ତଳୁ ମାଟି ଖସିଗଲା। ଆରେ, ଏମାନଙ୍କର ଏତେ ସାହସ! ଅନ୍ଧାରରେ ରଖି ଏମାନେ କଣ୍ଟ୍ରାକ୍ଚୁଆଲ୍ ମ୍ୟାରେଜ୍ କରିଛନ୍ତି। ମୁଁ ତ ଶିବାନୀକୁ ନିଜ ଝିଅଠାରୁ ବି ଅଧିକ ଭାବି ନେଇଥିଲି, ଯୋଉଥିପାଇଁ ତା ପିଛାରେ ମୁଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ। କିନ୍ତୁ ସେମାନେ ସବୁ ମୋ ସହିତ ଧୋକା କରୁଛନ୍ତି। ଆଉ ଶେଷରେ ଶିବାନୀ ବି ଏଇ କାମବାଲିର ଝିଅ, ମୁଁ ଜାଣିନଥିଲି। ତାପରେ ଜାନକୀ ଦେବୀ ଏସବୁ କଥା ଭାବି ନିଜେ ଏକୁଟିଆ ଘରକୁ ଚାଲିଗଲେ। ଶାଶୁଙ୍କୁ ମଲରେ ନ ପାଇ ଘରେ ଆସି ପହଞ୍ଚିଗଲା ଶିବାନୀ। ଆଉ ଶାଶୁଙ୍କୁ ଚାହିଁ କହିଲା, ମା, ଆପଣ ଏକୁଟିଆ ପଳେଇ ଆସିଲେ ଯେ? ତାପରେ ଜାନକୀ ଦେବୀ ଶିବାନୀକୁ ଚାହିଁ କହିଲେ, କେତେ ଟଙ୍କା ନବୁ କହ, ମୁଁ ସାଙ୍ଗେ ସାଙ୍ଗେ ଏବେ ସାଇନ୍ କରି ତୋ ମୁହଁକୁ ଫୋପାଡ଼ି ଦେବି। କିନ୍ତୁ ଏସବୁ ନାଟକର କ'ଣ ଆବଶ୍ୟକତା ଥିଲା? ମୋତେ ଅନ୍ଧାରରେ ରଖି ବିବାହ ପରି ଗୋଟିଏ ପବିତ୍ର ବନ୍ଧନକୁ ତମେମାନେ ସବୁ ଗୋଟିଏ ଖେଳ ଘର କରି ରଖିଛ। ପବିତ୍ର ବନ୍ଧନକୁ କେଇଟା ପଇସାରେ ବିକ୍ରି କରି ଦେଇଛ। ତୁମମାନଙ୍କ ଉପରେ ଘୃଣା ଆସୁଛି। ଜାନକୀ ଦେବୀ ଏସବୁ କଥା କହିଲା ବେଳେ ଅଭିଷେକ ସେଠାରେ ଥିଲା। ଆଉ ମାଆର କଥାରେ ଅଭିଷେକ ଲଜ୍ଜିତ ଅନୁଭବ କରୁଥିଲା। ଆଉ ରହିଲା ଶିବାନୀ। ଜାନକୀ ଦେବୀଙ୍କର ଏମିତି କଥା ଶୁଣି ଶିବାନୀ ବି ଚୁପ୍ ରହିଯାଇଥିଲା। ଆଉ ମୁହଁ ଛୋଟ ହୋଇଯାଇଥିଲା। ଜାନକୀ ଦେବୀ ଶିବାନୀକୁ ରାଗି ଯାଇ ଘରୁ ବାହାରି ଯିବା ପାଇଁ କହିଲେ। ଆଉ କେବେ ଏ ଘରକୁ ଫେରିବା ନ ପାଇଁ କହିଥିଲେ। ଆଉ ଶିବାନୀ ଆଖିରେ ଲୁହ ଛଳଛଳ କରି ତାର ଲଗେଜକୁ ଟାଣି ଟାଣି ଘରୁ ବାହାରି ଯିବାକୁ ଲାଗିଲା। କିନ୍ତୁ ଜାନକୀ ଦେବୀ ବହୁତ ଉଦାରତାର ମଣିଷ ଥିଲେ। ଏମିତି ହୋଇଯାଇଥିବାରୁ ସେ ଅଭିଷେକକୁ କହିଲେ, ଅଭିଷେକ, ଗାଡ଼ି ଜଲ୍ଦି ବାହାର କରେ। ରାତିରେ ସିଏ ଏକା କେମିତି ଯିବ? ତାକୁ ନେଇ ଷ୍ଟେସନରେ ଛାଡ଼ି ଆସିବା। ଶିବାନୀକୁ ଘରୁ ବାହାରି ଯାଉଥିବାର ଦେଖି ଅଭିଷେକର ଆଖିରେ ବି ଲୁହ ଛଳଛଳ ହେଇଯାଉଥିଲା। କିନ୍ତୁ ସେ କାହାକୁ କିଛି କହିପାରୁନଥିଲା। ତାପରେ ଅଭିଷେକ ଶିବାନୀକୁ ଧରି ଏବଂ ତାଙ୍କର ମା ଜାନକୀଙ୍କୁ ନେଇ ଷ୍ଟେସନ ଚାଲିଲେ ତାକୁ ଛାଡ଼ିବା ପାଇଁ। ରେଲୱେ ଷ୍ଟେସନ ଆସି ପହଞ୍ଚିଗଲା। ଶିବାନୀ କାରରୁ ଓହ୍ଲାଇ ଆଗକୁ ଆଗକୁ ମାଡ଼ି ଚାଲିଲା। ପଛରେ ଛିଡ଼ା ହୋଇ ଅଭିଷେକର ଆଖିରେ ବି ଲୁହ ଛଳଛଳ ହେଉଯାଉଥିଲା। ମାଆକୁ ଯେତେ ଲୁଚେଇବାକୁ ଚେଷ୍ଟା କରୁଥିଲା, ସେ ଲୁଚେଇ ପାରୁନଥିଲା। ଅଭିଷେକର ଏମିତି ଲୁହ ଦେଖି ମା ଜାନକୀ କହିଲେ, ତୁ ଶିବାନୀକୁ ଭଲ ପାଇ ବସିଛୁ ନା କ'ଣ? ଦେଖ ତ, ଉଭୟ 24 ଘଣ୍ଟା ପାଖାପାଖି ରହିବା ଭିତରେ ଆଉ ଉଭୟଙ୍କର କେୟାର ନେବା ଭିତରେ କେମିତି ଦୁଇ ଜଣଙ୍କ ଅଜାଣତରେ ପରସ୍ପରକୁ ଭଲ ପାଇ ବସିଛ। ଏହା ହିଁ ହେଉଛି ସମ୍ପର୍କ। ତାପରେ ମାଆର କଥା ଶୁଣି ଅଭିଷେକ କହିଲା, ମା, ମୁଁ ସେ ସବୁ କଥା କିଛି ଜାଣିନି। କିନ୍ତୁ ମୋତେ କିଛି ଅଜୀବ ସା ଫିଲ୍ ହେଉଛି। ମୋତେ ଲାଗୁଛି କି ମୋ ଠାରୁ କିଛି ଦୂରେଇ ଯାଉଛି, ଯୋଉଥିପାଇଁ ମୋ ଆଖିରୁ ଆପେ ଆପେ ଲୁହ ଝରି ଯାଉଛି। ଆରେ, ଏଇଟା ତ ହେଉଛି ଭଲ ପାଇବା। ଦୁଇ ଜଣଙ୍କର ବିଛଡ଼ତାରେ ଆଖିରୁ ତୋର ଲୁହ ଝରି ଯାଉଛି ଆଉ ତାର ବି ଲୁହ ଝରି ଯାଉଛି। କାହିଁକି ନା ସେ ତୋତେ ଆଉ ତୁ ବି ତାକୁ ମନ ଦେଇ ବସିଛୁ। ଆଉ ଅଜାଣତରେ ଦୁହେଁ ଦୁହିଁକୁ ଭଲ ପାଇ ବସିଛ। ସତରେ ଏହା ହିଁ ହେଉଛି ଭଲ ପାଇବା। ଏହା ହିଁ ହେଉଛି ପ୍ରେମ। ଯା, ଯଦି ତୁ ଚାହୁଁଛୁ ତୋ ଶିବାନୀକି ଫେରେଇ ଆଣିବା ପାଇଁ, ଯା, ତାକୁ ରୋକ। ଶୁଣେ, ଏଥରର ବାହାଘର ମିଛ ନୁହେଁ କି 6 ମାସ ପାଇଁ ନୁହେଁ। ଏଥରର ବାହାଘର ତୋର 7 ଜନ୍ମ ପାଇଁ। ଆଉ ମଥାରେ ସିନ୍ଦୁର ସିଏ ତୋ ପାଇଁ ପିନ୍ଧିବ। ଆଉ ତୁ ତାକୁ 7 ଜନ୍ମ ପାଇଁ ସିନ୍ଦୁର ଦେଇ ନିଜର କରିବୁ। ଏବେ ତୁ ଯା। ତାପରେ ଛଳ ଛଳ ଆଖିରେ ଅଭିଷେକ ଦୌଡ଼ିଲା ଶିବାନୀକୁ ରୋକିବା ପାଇଁ। ଆଉ ଶିବାନୀକୁ ଆଣିବା ପରେ ଦୁଇ ଜଣଙ୍କର ଧୁମଧାମରେ ବାହାଘର ହେଲା ଆଉ ଖୁସିରେ ରହିଲେ।